କାଲି ରାତିରେ ଖେଲାଗୁଡ଼ାରେ ଗୋଟେ କିଛି ଦୁର୍ବୃତ୍ତ ପଶିକିରି ଜଣଙ୍କ ଘରେ ସୁନା ଚେନ୍ ହେରିକା ଛିଣ୍ଡାଇବା ପାଇଁ ଆଟେମ୍ପ୍ଟ କରୁଥିଲେ, ଆସଲ୍ଟ ଫାସଲ୍ଟ ବି କରିଛନ୍ତି। ସେ ଖବରଟା ଆମ ପାଖରେ ଥିଲା। ସେଇ ଖବରକୁ ନେଇକିରି ଆମର ପେଟ୍ରୋଲିଂଟା ଥାନା ତରଫରୁ କଡ଼ାକଡ଼ି ହେଇଥିଲା। ରାତି ପାଖାପାଖି 12ଟା ସାଢ଼େ 12ଟା ବେଳେ ଆମେ ଖବର ପାଇଲୁ ଯେ କିଛି ପିଲା ବସିକିରି ଗୋଟେ ଜାଗାରେ ଡକାୟତି ପାଇଁ ପ୍ଲାନିଂ କରୁଛନ୍ତି। ଆମ ପୁଲିସ ଟିମ୍ ସେଠିକି ଗଲା, ଆଇଆଇସି ତାଙ୍କ ଟିମ୍ ସବୁ ନେଇକି ସେଠିକି ଗଲେ। ଗଲା ପରେ ସେଠି ଆମେ ରେଡ୍ କଲୁ। 3 ଜଣଙ୍କୁ ପ୍ରଥମେ ଧଇଲୁ। 3 ଜଣଙ୍କୁ ଧରି ସାରିଲା ପରେ ତାପରେ ସେଠି ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆଉ 3 ଜଣଙ୍କୁ ଧରିଲୁ। ତାଙ୍କ ପାଖରୁ ସବୁ ମିଳିଲା ମୋବାଇଲ 6ଟା, କାତି, ଠେଙ୍ଗା, ଚିଲି ପାଉଡର। ସେମାନେ ସବୁ ଡକାୟତି କରିବେ ବୋଲି ପ୍ରିପାରେସନ୍ କରୁଥିଲେ। ସେମାନଙ୍କର ନାଁ ହେଲା ବାସୁ ହରିଜନ 19 ବର୍ଷ, ଗଗନ ପ୍ରଧାନ, ଶାନ୍ତନୁ ମହାନ୍ତି, ପୂର୍ଣ୍ଣ ହରିଜନ, ଲାଇବାନ ହରିଜନ, ହରିହର ହରିଜନ। ଏମାନଙ୍କୁ ଭେରିଫାଏ କଲା ପରେ ଏମାନଙ୍କ ନାଁରେ କାହା ନାଁରେ ଅଛି ମରଣାନ୍ତକ ଆକ୍ରମଣ 307 କେସ୍ ଅଛି। ଆଉ ବିଭିନ୍ନ ଦଫାରେ ଏମାନଙ୍କ ନାଁରେ ଆଗରୁ ବିଭିନ୍ନ କେସ୍ ସବୁ ପେଣ୍ଡିଂ ଅଛି। କିଛି ଦିନ ହେଲା ପ୍ରାୟ ଯେଉଁ ପ୍ରପର୍ଟି ଅଫେନ୍ସ ହେଉଛି ଆମର ଏରିଆରେ, ତାକୁ କଡ଼ାକଡ଼ି କରିବା ପାଇଁ ଆଇଆଇସିଙ୍କ ଟିମ୍ ପୁରା ଇଏରେ ଲାଗିଯାଇଥିଲେ ଏବଂ ଏମାନେ ଧରା ହେଇଛନ୍ତି। ଆଗକୁ ପୁଣି ଯେଉଁମାନେ ଏମିତି କରିବେ ସମସ୍ତଙ୍କୁ ଧରାଯିବ। ଏମାନଙ୍କ ସହିତ ସେଇଟା ଆମେ ତାକୁ ଆଙ୍କର ସିଡିଆର ନେଇକରି ଆମେ ସେଟାକୁ ଦେଖିବୁ।